ଲୋକ ଦେଖିବେ ଚିପା ହେଉଛି ବାହାରୁ ଗୋପାଲ ଖାଲି ମହିଳା, ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି, ଯେଉଁଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢ଼ିଲା ସେଇଦିନରୁ ଚାଲିଯାଇଛି ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର ଲୋକତନ୍ତ୍ର, ଆଉ ଦୁଇଟା ଯାକ ପାଣ୍ଡିଆନ ଆଡାପ୍ଟ କରୁଛି। ଇଏ ପାଣ୍ଡିଆନର ଖୋଦ ଲୋକ ହେଉଛନ୍ତି ଆମ କମିଶନର, ଇଣ୍ଟିମେଟ୍ 450 ହେଭି ପୋଷ୍ଟ, 3 କମିଶନର ଇଞ୍ଜିନିୟର ଅର୍ଡର ରହିଛି। ଇଆଡ଼େ ପାଣି ଟ୍ୟୁବୱେଲଟା ଆମେ ସଜାଡ଼ି ପାରୁନୁ, ମ୍ୟୁନିସିପାଲିଟିରୁ ନାଳିଟା ସଫା କରିନୁ, ବ୍ଲିଚିଂ ପାଉଡର ପକାଇ ପାରୁନୁ, ଫିନାଇଲ ପକାଇ ପାରୁନୁ। 450 ପୋଷ୍ଟ କାଲି ଅର୍ଡର ରହିଛି ସିଧା ମୁଖ୍ୟମନ୍ତ୍ରୀ ପାଣ୍ଡିଆ। ତେଣୁ ଏଇନା କିଛି କହିହେବନି, ଆଉ 5-7 ମାସ ଯେଉଁ କହୁଛନ୍ତି ବିଫୋର ଭୋଟ ହବ, ଏଗୁଡ଼ା ବେକାର କଥା। ବିଫୋର ଭୋଟ ହେଲେ ପାଣ୍ଡିଆନ ଏ ଉପଭୋଗ କରିବ, ସେ ଯେଉଁଭଳିଆ ଯାଉଛି ତମେ ସାମ୍ବାଦିକ ଜାଣିନ, ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା, 5,000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ, କିଏ ଅଛି କହିବା ପାଇଁ? ଯେଉଁଠିକି ଯାଉଛି ଜଟଣୀ ଖୋର୍ଦ୍ଧା ବାଲିପାଟଣା ଯୁଆଡ଼େ ସବୁ ଗାଁରେ ବସ୍ ଲାଗୁଛି, ଗୋଷ୍ଠୀ ଭଉଣୀ 200 ନିଅ 500 ନିଅ ଆସ, ମିଟିଂ ଆଟେଣ୍ଡ କର, ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତୁମ ମିଡ଼ିଆ ଯିବ ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହେଉଛି ବାହାରୁ ଗୋପାଲ ଖାଲି ମହିଳା, କ'ଣ ହେଇଯାଉଛି କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କେଉଁ ପ୍ରାଇମ୍ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହେବନି, 11 ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ସେ ନବୀନ ପଟ୍ଟନାୟକ ପାଇଁ କେବେ ଏମିତି ଛାମୁଣ୍ଡିଆ ହେଇନି, ଏତେ ଚେୟାର ପଡ଼ିନି, ଏତେ ଖାଇବା ହେଇନି। ତେଣୁ ଗୋଟେ ପ୍ରକାର ଚାଲିଛି ହେଇଯାଉ ଲୋକଙ୍କ।